ଚାରିଆଡ଼େ ବହୁ ଧୁମ୍ଧାମ୍ରେ ମା' ଦୁର୍ଗତିନାଶିନୀଙ୍କ ଦୁର୍ଗା ପୂଜା ପାଳିତ ହୋଇଯାଇଛି। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରଥାରେ ମା' ପୂଜା ପାଆନ୍ତି। ଯେମିତି ଦଶହରାରେ ମା' ଭଣ୍ଡାର ଘରଣୀଙ୍କର ଛତର ଯାତ୍ରା ଅନ୍ୟତମ। ଏହା କଳାହାଣ୍ଡି ଜିଲ୍ଲା ଧର୍ମଘଟଠାରେ ବହୁ ଧୁମ୍ଧାମ୍ରେ ପାଳିତ ହୋଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜୟସିଂ ନାୟକଙ୍କ ଘରୁ ବିଭିନ୍ନ ସାଂସ୍କୃତିକ ପଟୁଆରରେ ଛତର ବାହାରି ମାଙ୍କ ମନ୍ଦିରରେ ବିଜେ ହୋଇଥିଲେ। ତା ସହିତ ଶହଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କ ଚଳିତ ପ୍ରତିମାକୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଥିଲେ। ନମସ୍କାର, ଆପଣଙ୍କ ନାଁଟା? ଆପଣଙ୍କ ଘର? ଆଚ୍ଛା, ଆଜି ଯେଉଁ ଆମ ଇଷ୍ଟଦେବୀ ଧର୍ମଗଡ଼ ମା ଆଦିତ୍ୟ ଦେବୀ ଭଣ୍ଡାରଙ୍କର ଆଜି ଯେଉଁ ଯାତ୍ରା ଅଛି ବିଜୟଦଶମୀରେ, ତ ଆପଣ କେମିତି ଲାଗୁଛି? ଭଲ ଲାଗୁଛି। ଆଚ୍ଛା, ମାନେ ଏ ପୂଜାଟା ପ୍ରତିବର୍ଷ ହୁଏ? ଆଚ୍ଛା, ଲୋକ କେତେ କେତେ ଲୋକ ଅଛନ୍ତି? ହେଲେ ବି କେତେ କେତେ? 40,000 ମାନେ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ଆରେ କେଉଁ କେଉଁ ଜାଗାରେ ଅଛନ୍ତି? ଆଚ୍ଛା, ଏଇଟା ଆଚ୍ଛା ଆମ ଧର୍ମଗଡ଼ ଅଛି, ଏଇଟା ତ ଆମର ଓଡ଼ିଶାର ବର୍ଡ଼ର ଏବଂ ଆମର ଛତିଶଗଡ଼ ବର୍ଡ଼ର ଲାଗିଛି, ଛତିଶଗଡ଼ ଲୋକମାନେ ବି ଆସୁଛନ୍ତି। ଚାଲନ୍ତୁ ବୁଲି ଆସିବା ମା' ଭଣ୍ଡାର ଘରଣୀଙ୍କ ଛତର ଯାତ୍ରାରୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ କ୍ଷୀରୋଦ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।